ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଏ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ। ଆଶା କରୁଛି ଆପଣମାନେ ଭଲରେ ଥାନ୍ତୁ ଆଉ ଯଦି ମୋ ଭିଡ଼ିଓ ଦେଖନ୍ତି, ଟିକେ ଶେଷ ଯାଏ ଦେଖିବାକୁ ଅନୁରୋଧ ରହିଲା। ଦର୍ଶକ ବନ୍ଧୁ, ଜୀବନ ଯେତେବେଳେ ହସ ଖୁସିରେ କଟୁଥାଏ ନା, ସଂସାରଟା ଯେତେବେଳେ ପୁରା ସମ୍ପୂର୍ଣ୍ଣ ଭାବରେ ଆନନ୍ଦରେ ନାଚୁଥାଏ ସଂସାରଟି, ସେତେବେଳେ ଗୋଟିଏ ଝଡ଼ ତାଙ୍କ ଜୀବନକୁ ନଷ୍ଟ ଭ୍ରଷ୍ଟ କରିଦେଇଥାଏ। ତେଣୁ ସେ ଝଡ଼କୁ ସାମ୍ନା କରିବା ପାଇଁ ହେଲେ ଧୈର୍ଯ୍ୟ ଦରକାର। ମଣିଷ କେବେ ସ୍ୱପ୍ନ ଦେଖିନଥାଏ ଯେ ତା ହସ ଖୁସିର ସଂସାର ଭିତରେ ଏମିତି ଗୋଟିଏ ଅମା ଅନ୍ଧକାର ମାଡ଼ି ଆସିବ ବୋଲିକି। ତେଣୁ ସିଏ ବହୁତ ଖୁସିରେ ଦିନ ବଞ୍ଚିଥାଏ। ଗୋଟେ ସୁନ୍ଦର କାହାଣୀ କହୁଛି, ଗୋଟେ ପରିବାର କେମିତି ଛାରଖାର ହେଇଯାଇଥିଲା। ଶ୍ୟାମ ବାବୁ ଥିଲେ ଜଣେ ବଡ଼ ବେପାରୀ। ସେ ସହରରେ ବେପାର କରନ୍ତି। ବଡ଼ ବଡ଼ ଟ୍ରକରେ ତାଙ୍କ ମାଲ ଗୋଟିଏ ସହରରୁ ଆଉ ଗୋଟିଏ ସହର ଯାଏ। ତେଣୁ ସେ ସହରରେ ରୁହନ୍ତି। ଗାଁରେ ତାଙ୍କ ସ୍ତ୍ରୀ ଆଉ ପୁଅ, ଝିଅ ଆଉ ଗୋଟିଏ ସାନ ଭାଇ। ସାନ ଭାଇ ଟିକେ 25-26 ବର୍ଷ ହେଇଗଲାଣି। ଶ୍ୟାମ ବାବୁ ଦିନେ ସହରରୁ ଗାଁକୁ ଫେରୁଥିଲେ। ଗୋଟେ ବଡ଼ ପଥର ପାହାଡ଼ ଘାଟି ପଡ଼େ। ସେଇ ପାହାଡ଼ ଘାଟି ଦେହରୁ ତାଙ୍କ ଗାଡ଼ିଟି ତଳକୁ ଖସି ପଡ଼ିଲା। ଏ କଥା ସବୁଆଡ଼େ ବ୍ୟାପିଗଲା। ଘରେ ବି ଖବର ଯାଇକି ପହଞ୍ଚିଲା। ତାଙ୍କ ସାନ ଭାଇ ଗଲେ ସେ ଜାଗା ଉପରକୁ। ସେଠି ରହିକି 2 ଦିନ କାଳ ଖୋଜା ଖୋଜି ସରିଲା ପରେ ଗାଡ଼ିଟି ତ ମିଳିଲା, କିନ୍ତୁ ଶ୍ୟାମବାବୁ ମିଳିଲେନି। ବହୁତ ଖୋଜିଲେ। ପୁଲିସ ଆସିଲା, ପୁଲିସ ବି ଖୋଜିଲା। ଘରକୁ ଖବର ଗଲା ଯେ ଭାଇଙ୍କର ପତ୍ତା ମିଳୁନି। ଘରେ କାନ୍ଦ ବୋବାଳି ସମସ୍ତଙ୍କର। ପୁଅ ଝିଅ 2 ଜଣ ବାପ ଛାଡ଼ ହେଇଗଲେ। ତେଣୁ ମା କ'ଣ କରିବ? ନିଜ ଧୈର୍ଯ୍ୟ ହେବ ନା ଛୁଆ ଦୁଇଟାଙ୍କୁ ଅନେଇକି ପୁଣି ଦିନ କାଟିବାକୁ ପଡ଼ିବ। ମା ନିଜକୁ ସାନ୍ତ୍ୱନା ଦେଲା। ପିଲାଙ୍କୁ ସାନ୍ତ୍ୱନା ଦେଇକି ସେ ଘରେ ଗୋଟେ ଧୈର୍ଯ୍ୟ ବାନ୍ଧିକି ବଞ୍ଚିବା ପାଇଁ ଚେଷ୍ଟା କଲା। ତାପରେ କ'ଣ ହେଇଛି ନା, ସାନ ଭାଇଟି ବାହାଘର କରିବା ପାଇଁ ଭାଉଜ ସ୍ଥିର କରି ନେଇଗଲା। ଗୋଟେ ବର୍ଷ ପରେ ସେ ପୁଣି ସାନ ଭାଇଟିକି ବାହାଘର କରିଦେଲା ଦିଅରକୁ। ଯେତେବେଳେ ବାହାଘର କରିଦେଲା, ପିଲାମାନେ ଖୁସି ହେଇଗଲେ। ନୂଆ ଖୁଡ଼ି ଘରକୁ ଆସିଛି, ସମସ୍ତେ ଖୁସି। ଖୁଡ଼ି ଘରକୁ ଆସିଲା, ବଡ଼ ଲୋକର ଝିଅ। ସାନ ଭାଇ ବି ଭଲ ଚାକିରି ଖଣ୍ଡେ କରିଥାଏ ଆଉ ପିଲାମାନଙ୍କୁ ସେ ବହୁତ ସ୍ନେହ କରେ। ଭାଉଜକୁ ମା ଭଳି ଦେଖେ। ସେ ସମସ୍ତ ଦାୟିତ୍ୱ ନେଇକି ସେ ପରିବାରକୁ ଚଳାଉଥିଲା। ଯେତେବେଳେ ତା ସ୍ତ୍ରୀ ଆସିଛି, ସେତେବେଳେ ପିଲାମାନେ ବହୁତ ଖୁସି ହେଇଗଲେ, ନୂଆ ଖୁଡ଼ି ଆସିଛି। ହେଲେ ନୂଆ ଖୁଡ଼ି ଆସିଲେ କ'ଣ ହେଲା, 4 ଦିନ ଯାଇଛି କି ନାହିଁ, ନୂଆ ଖୁଡ଼ି ତା'ର ରୂପ ବଦଳେଇଲା। ସେ ପିଲାମାନଙ୍କୁ ସେ ଘରକୁ, ସେ ରୁମ୍କୁ ଯିବାକୁ ଦେଲାନି। ସବୁବେଳେ କିଟକିଟ ହେଲା। ଯେକୌଣସି ଜିନିଷରେ ଯଦି ହାତ ମାରିଦେଲେ, ବହୁତ ପାଟି କଲା। ସେ ପିଲାମାନଙ୍କର ମା ଏସବୁ ଦେଖି ତା ଆଖିରୁ ଲୁହ ବୋହେ। ଆଜି ତା ସ୍ୱାମୀ ନାହିଁ ବୋଲିକି ଏମାନେ ଏମିତି ବ୍ୟବହାର କରୁଛନ୍ତି ମୋ ଛୁଆମାନଙ୍କୁ। ସିଏ କିନ୍ତୁ ସେ ଘରେ ଖଟେ ସେମିତି ଚାକରାଣୀ ଭଳି। ପିଲାମାନେ ଅଛନ୍ତି, ଖାଇବେ। ଇଏ ବି ବଡ଼ ଲୋକର ଝିଅ, ଆର ବି ଗର୍ବ କାହିଁର କ'ଣ। ତେଣୁ ସେ କାହାକୁ କିଛି ନ କହିକି ତା ଦୁଃଖରେ ସେ ତା'ର ଘର ସାରା କାମ କରିଚାଲିଥାଏ। ଏମିତି ସମୟ ଆସିଲା ଯେ ସାନ ଖୁଡ଼ି ସବୁବେଳେ ପିଲାମାନଙ୍କ ଉପରେ ଚିଡ଼ି ସବୁବେଳେ ଘରେ ଝଗଡ଼ା ଝାଟି ଲଗେଇଲା। ଦିନେ ବାଧ୍ୟ ହୋଇ ମୁହଁ ଖୋଲିଲା ଶ୍ୟାମବାବୁଙ୍କ ସ୍ତ୍ରୀ। କହିଲା, "ତୁ ଆସିଲା ଦିନରୁ ମୋ ପିଲାଙ୍କୁ ଭଲ ପାଉନି। ମୁଁ ତ ତାଙ୍କୁ ବନ୍ଦ କରିକି ରଖିଛି, କିନ୍ତୁ କ'ଣ ପାଇଁ ସବୁବେଳେ ତାଙ୍କ ଉପରେ ରାଗୁଛୁ? ସବୁବେଳେ ପାଟି କରୁଛୁ? ସବୁବେଳେ ତୁ ଘରଟା ସାରା ଅଶାନ୍ତି କରାଉଛୁ।" ସତେ ଯେମିତି ଆକାଶରେ ଘଡ଼ଘଡ଼ି ମାରିଲା। ସେ ଏତେ ଜୋରରେ ଚିଲେଇଲା ଯେ ଯେମିତି ମେଦିନୀ ଫାଟିଲା। ତାର ଭୟଙ୍କର ରୂପ ଦେଖେଇଦେଲା। ଯେମିତି ତା ସ୍ୱାମୀ ଆସିଛି, ତା ଆଗରେ ମିଛ ସତ ନଗେଇକି କହିଲା। ସ୍ତ୍ରୀ ତ ଯାହା କହିବ, ସେଥିରେ ସ୍ୱାମୀର ଯଥା ଆଜ୍ଞା। ତେଣୁ ସ୍ୱାମୀ କ'ଣ କଲା ନା, ସ୍ତ୍ରୀ କଥାରେ ପଡ଼ି ଭାଉଜକୁ ଯାହା ଇଚ୍ଛା ତା ଗାଳି ଦେଲା, ପିଲାମାନଙ୍କୁ ବି ଗାଳି ଦେଲା। ଏସବୁ ଦେଖି ଶ୍ୟାମବାବୁଙ୍କ ସ୍ତ୍ରୀ ଆଉ ସହିପାରିଲେନି। କହିଲେ, "ମୁଠାଏ ଖାଇବାକୁ ଦେଉଛି ବୋଲିକି ସେ ଏମିତି ବ୍ୟବହାର ଆମ ଉପରେ କରୁଛି, କୁକୁର ଚାକର ଭଳି।" ସିଏ କ'ଣ କଲେ ନା, ଘର ଛାଡ଼ିକି ଚାଲିଗଲେ। ଘର ଛାଡ଼ିକି ଯିବା ପୂର୍ବରୁ ଥରେ ଚିନ୍ତା କଲେ, କହିଲେ ଏମାନେ ଆମକୁ ବାହାର କରିଦେଉନାହାନ୍ତି ସିନା, କିନ୍ତୁ ଏମାନେ ଆମକୁ ବହୁତ କିଛି ନିର୍ଯାତନା ଦେଉଛନ୍ତି ତାଙ୍କ ବ୍ୟବହାରରେ। ତେଣୁ ବାହାରିକି ଯେତେବେଳେ ସେ ପଳେଇଗଲେ ଘର ଛାଡ଼ିକି, କହିଲେ ଯେଉଁଠି ହେଲେ ସେଠି ପର ଘରେ କାମ କରିବି, ମୁଣ୍ଡ ଗୁଞ୍ଜିବି, ମୋ ପିଲାମାନଙ୍କୁ ମଣିଷ କରିବି। ତେଣୁ ଏଇ ଆଶାରେ ଘର ଛାଡ଼ିକି ଯେତେବେଳେ ବାହାରକୁ ପଳେଇ ଯାଇଛନ୍ତି, ସହରରେ ପହଞ୍ଚିଛନ୍ତି। ସହରରେ ଗୋଟେ ଛୋଟକାଟିଆ ଦୋକାନରେ ବସିକି ଯାହା ପାଖରେ ଅଳ୍ପ ପଇସା ଥିଲା ସେଇଥିରେ ସେମାନେ ଜଳଖିଆ ଖାଇଲେ। ସେଇଠି ମନ ଦୁଃଖ କରି ବସୁ ବସୁ ସେ ଦୋକାନୀ ପଚାରିଲା, ମା କ'ଣ ହେଇଛି, କାହିଁ ମନ ଦୁଃଖ କରି ବସିଛ? ସେଠୁ ସବୁ କଥା ତା ଆଗରେ କହିଲେ ଶ୍ୟାମବାବୁଙ୍କ ସ୍ତ୍ରୀ। ଏମିତି ଅବସ୍ଥା ଥିଲା ଆଉ ଏମିତି ଅବସ୍ଥାକୁ ବି ପଳେଇ ଆସିଲି। ଘରେ ଏମିତି ସବୁବେଳେ ପାଟି ତୁଣ୍ଡ, ଶାନ୍ତି ନାହିଁ। ତେଣୁ ମୁଁ ପିଲାମାନଙ୍କୁ ନେଇ ଆସିଛି। ବାପ ଘରକୁ କାହିଁକି ଯିବି, କାହା ମୁଣ୍ଡରେ ବୋଝ ହେବି? ଝିଅଟି ବାହା ହେଇନଥିବ ଯେତେବେଳେ, ସେତେବେଳେ ବାପ ଘରେ ଯଦି ଚାରିପାଦ କହିଲେ ସେ ସହିଯିବ। ବାହା ହେଇସାରିକି ଯାଇକି ରହିଲେ ଯଦି ଚାରିପଦ କହିବେ, ତାକୁ ଆଉ ସହି ପାରିବନି। ତେଣୁ ଛୁଆ ପିଲା ନେଇକି ବାପ ଘରକୁ କାହିଁ ଯିବି? କିଏ କାହିଁ ପଦେ କ'ଣ କହିବେ? ଗୋଟିଏ ବଡ଼ ଲୋକର ସ୍ତ୍ରୀ ହେଇକି ଆଜି ମୋ ଅବସ୍ଥା ଏଇଆ ହେଲା। ଆଉ ମୁଁ ଘର ଛାଡ଼ି ଚାଲି ଆସିଛି। ଯେଉଁଠି ବାସନ ମାଜେ ବରଂ ଯାହା କରେ, ମୋ ପିଲାମାନଙ୍କୁ ଏଇଠି ମଣିଷ କରିବି ଆଉ ମୁଁ ରହିବି ବାହାରେ, ଆଉ ଟିକେ ଶାନ୍ତିରେ ତ ରହିପାରିବି। ତେଣୁ ଦୋକାନୀ ଶୁଣିଲା ପରେ ସେ କହିଲା, ଠିକ୍ ଅଛି, ଗୋଟିଏ କାମ କରିବ ତୁମେ। ଆମ ଘରେ ବହୁତ କାମ ଅଛି, ଘର କାମ କେବେ କରିବନି ତୁମେ। ମୁଁ ଗୋଟେ ବ୍ୟବସାୟ ବି ଆମ ଘରେ କରୁଛି। ସେଠି ଅନେକ ସ୍ତ୍ରୀ ଲୋକ, ଝିଅ ପିଲା ସମସ୍ତେ ଅଛନ୍ତି। ଧୂପକାଠି ବ୍ୟବସାୟ। ତୁମେ ସେଠିକି ଯାଅ, ରୁମ୍ ବି ଅଛି, ରହିବ ଆଉ ଧୂପକାଠି ତିଆରି କେମିତି ହେଉଛି ଦେଖିବ, ତାପରେ କରିବ। ମୁଁ ତୁମକୁ ତୁମ ପାରିଶ୍ରମିକ ଦେବି। ଟିକେ ଶୁଣିକି ମନ ଖୁସି ହେଇଗଲା, କାରଣ ଜୀବନରେ ସୁଖ ଭିତରେ ଅତିକ୍ରମ କରିଥିବା ଲୋକ, ସେ ପୁଣି ଯେତେବେଳେ ଦୁଃଖର ପାହାଡ଼ ମୁଣ୍ଡ ଉପରେ ବହି ଚାଲିଛି, ତଥାପି ଟିକେ କ୍ଷୀଣ ଆଶାରେ ସେ ବଞ୍ଚିବାର ରାହା ପାଇଗଲା। ତାପରେ ଗଲା ସେଠିକି, ତାଙ୍କ ଘରକୁ ସେ ନେଇକି ଯାଇକି ଦେଖେଇଦେଲେ ତାଙ୍କ ଘର। ସେଠି ସେ ରହିଲା। ଆସ୍ତେ ଆସ୍ତେ ଧୂପକାଠି ଶିଖିଲା। ଧୂପକାଠି ଶିଖୁ ଶିଖୁ ସେ ତିଆରି କରିବାରେ ଲାଗିଲା। ସେଇଠି ରହିଗଲା। ବେଳେବେଳେ ଦୋକାନକୁ ଆସେ। ତାଙ୍କ ଯେଉଁ ଦୋକାନଟି ଅଛି, ସେ ଦୋକାନକୁ ଆସେ, ଛୋଟ ଜଳଖିଆ ଦୋକାନ। ପିଲାମାନେ ବି ଆସନ୍ତି। ଦିନେ ସିଏ ଦୋକାନକୁ ଆସିଛି, ଦେଖିଲା ଜଣେ ଲୋକ, ତା ମୁହଁରେ ଦାଢ଼ି ବଢ଼ିଯାଇଛି, ନିଶ ବଢ଼ିଯାଇଛି, ଚୁଟି ବି ବଢ଼ିଯାଇଛି, ଗୋଟେ ଛିଣ୍ଡା ସାର୍ଟ ପିନ୍ଧିଛି, ଛିଣ୍ଡା ପ୍ୟାଣ୍ଟ ବି ପିନ୍ଧିଛି, ଆସିକି ବସିକି ଜଳଖିଆ ଖାଉଛି। ପାଗଳ ଭଳି ମନେ ହେଉଛି। ଶ୍ୟାମ ବାବୁଙ୍କ ସ୍ତ୍ରୀ ତାକୁ ବହୁତ ଦୂରରୁ ଚାହିଁକି ଭାବୁଥାଏ। ତୁମେ ମୁହଁରୁ ଟିକେ ଯେଉଁ ଜଣାପଡ଼ୁଥାଏ ଯେ ତାକୁ ଚିହ୍ନା ଚିହ୍ନା ଲାଗୁଥାଏ, କିଏ ଇଏ? ଏମିତି ଭାବି ଭାବିକି ପାଖକୁ ଆସିଲା। ପାଖରେ ଠିଆ ହେଇକି ଦୋକାନୀକି ପଚାରିଲା, ଏ ବାବୁ ଜଣକ କିଏ? ଦୋକାନୀ କହିଲା, ମୁଁ ଜାଣିନି, କିନ୍ତୁ ସେ କେଉଁ ଦିନରୁ ଆସିକି ଅଛି, ଏଇ ଏରିଆରେ ବୁଲୁଛି ସିଏ। ଆଉ ପାଗଳ ଭଳି ତ ଲାଗୁଛି, ବିଶେଷ କିଛି ଗପୁନି। ଆଉ ଏଠିକି ଆସିଲେ ମୁଁ ତାକୁ ଖାଇବାକୁ ଦିଏ ଜଳଖିଆ, ସେ ଖାଏ, ପୁଣି ପଳେଇଯାଏ। କିଛି ସମୟ ଯେତେବେଳେ ତା ମୁହଁକୁ ଚାହିଁଛି, ସେ ଲୋକଟି ଶ୍ୟାମବାବୁଙ୍କ ସ୍ତ୍ରୀଙ୍କ ମୁହଁକୁ ଚାହିଁଲା। ଚାହିଁଲା ପରେ କ'ଣ ଭାବିଲା କେଜାଣି, କିଛି କହିବାକୁ ଚେଷ୍ଟା କଲା, ତାପରେ ପୁଣି ମୁହଁ ବୁଲେଇ ନେଇଗଲା। ଶ୍ୟାମବାବୁଙ୍କ ସ୍ତ୍ରୀଙ୍କ ମନରେ ସନ୍ଦେହ ହେଲା, କିଏ ଏହି ଲୋକ? ଯେତିକି ତା ମୁହଁ ଦିଶୁଛି, ସେତିକିରେ ଚିହ୍ନା ଚିହ୍ନା ଲାଗୁଛି। କେମିତି ଜାଣିବ କିଏ ଇଏ ବୋଲିକି? ସେଇଠୁ ସେ ଦୋକାନୀକି କହିଲା, କହିଲା, ଗୋଟେ କାମ କରିବା, ଏ ଲୋକ ଜଣକ କିଏ ମୋତେ ଟିକେ ଜାଣିବାକୁ ପଡ଼ିବ। ଆପଣ ଟିକେ ଯଦି ସାହାଯ୍ୟ କରିବେ, ତାହେଲେ ମୁଁ ଜାଣିବି ଲୋକ କିଏ, କେଉଁଠୁ ଆସୁଛି ଆଉ କେଉଁଠି ରହୁଛି। ସେ ଦୋକାନୀ ଜଣକ କହିଲା, ଠିକ୍ ଅଛି, କାଲି ତାକୁ ଆମେ ପିଛା କରିବା। ସେ କେଉଁଠିକି ଯାଉଛି, କ'ଣ କରୁଛି, କେଉଁଠି ରହୁଛି, ତାର ଖବର ସବୁ ନେବା। ସେଇଆ କଲେ। ତା ପରଦିନ ତାର ପିଛା କଲେ। ଦୋକାନକୁ ଖାଇବାକୁ ଆସିଲେ, ତା ପରଦିନ ତାର ପିଛା କଲେ। ପିଛା କଲା ବେଳକୁ ଦେଖିଲା ବେଳକୁ ସେ ଯାଉଛି, ଗୋଟେ ମନ୍ଦିରରେ ଯାଇକି ଶୋଉଛି। ସେଠୁ ସେ ମନ୍ଦିର ପାଖରେ ପୂଜାରୀ ଥିଲେ। ପୂଜାରୀକି ପଚାରିଲେ, କହିଲେ, ବାବୁ ଜଣକ କିଏ ଆସିକି ଏଠି ରହୁଛନ୍ତି? ନା, ହଁ, ସେ ଆସିକି ବହୁତ ଦିନ ହେଲାଣି ଆସିକି ଏଠି ରହୁଛନ୍ତି। ଆଉ କିଛି କହୁନାହାନ୍ତି, ଅଳ୍ପ କଥା କହୁଛନ୍ତି। ତାଙ୍କୁ ପଚାରିଲେ କହୁଛନ୍ତି ଯେ ମୋର ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା, ଆଉ ତାପରେ ମୋତେ କିଏ ଆଣିଲା ମୁଁ କହିପାରିବିନି, କିନ୍ତୁ ମୁଁ ବେହୋସ ହେଇଯାଇଥିଲି। ଖାଲି ଏତିକି ଖାଲି ସେ ସବୁବେଳେ ପାଇଁ କହୁଛନ୍ତି, ଆଉ କିଛି ବିଶେଷ କିଛି କହୁନାହାନ୍ତି। ତାପରେ ଶ୍ୟାମବାବୁଙ୍କ ସ୍ତ୍ରୀ କହିଲେ, ମୁଁ ତ ତାଙ୍କୁ ଭଲ କରି ଜାଣିପାରୁନି, କାରଣ ତାଙ୍କ ମୁଣ୍ଡ ଚୁଟି ସବୁ ବଢ଼ିଯାଇଛି, ଦାଢ଼ି ବଢ଼ିଯାଇଛି, ଆଉ ମୁହଁ ଅଳ୍ପ ଦେଖାହେଉଛି, କିନ୍ତୁ ଜାଣି ହେଉନି କିଛି। କ'ଣ କରିବି, କେମିତି ଜାଣିବି? ସେ ସବୁ ଦୋକାନୀକି କହିଲେ, କେମିତି ଜାଣିବି ସେ କିଏ ବୋଲିକି? ଦୋକାନୀ କହିଲା, କ'ଣ କରିବା, ତାକୁ ଜାଣିବାକୁ ହେଲେ ତାକୁ ସମ୍ପୂର୍ଣ୍ଣ ତା ମୁହଁଟାକୁ ଆମେ ଦେଖିବାକୁ ପଡ଼ିବ। ସେ ତ ଚୁଟି ଝାମ୍ପଡ଼ା ଝାମ୍ପଡ଼ା କରି ଆଗକୁ ପକେଇଛି, ଏଣେ ଦାଢ଼ି ବଢ଼ିଯାଇଛି, ଏଣେ ଶରୀର ପୁରା ତାର ଦୁର୍ବଳ ହେଇଯାଇଛି, କିଛି ଜାଣି ହେଉନି, କ'ଣ କରିବା? ତା ପରଦିନ ସେଠୁ ସେଇ ଲୋକକୁ ଧରିକି ସେ ମେଡ଼ିକାଲ ନେଲେ। ତାକୁ କହିଲେ, ଚାଲ ଭଲ ଜାଗାକୁ ଯିବା, ଏମିତି ଆଡ଼ୁ ସାଡ଼ୁ କହିକି ମେଡ଼ିକାଲକୁ ନେଇକି ଗଲେ। ମେଡ଼ିକାଲ ଡାକ୍ତର ସବୁ କଥା କହିଲେ। କହିଲେ, ଲୋକକୁ ଆମେ ଟିକେ ଜାଣିବାକୁ ଚାହୁଁଛୁ, କିନ୍ତୁ ଆଗକୁ ଆମେ ଚିହ୍ନି ପାରୁନୁ। ସେଠୁ ଡାକ୍ତର ତାଙ୍କୁ କଥା ଦେଲେ, କାରଣ ସେ ଜାଣିଥିଲେ ଯେ ଆକ୍ସିଡେଣ୍ଟ ହେଇଯାଇଛି ନା, ପାହାଡ଼ ଉପରେ ତଳକୁ ଖସି ପଡ଼ିଯାଇଛନ୍ତି, କିନ୍ତୁ ମିଳିନାହାନ୍ତି, ତାଙ୍କ ଦେହ ଶରୀର ମିଳିନି। ଆଉ ଏ ଲୋକ କିନ୍ତୁ ଚିହ୍ନା ଚିହ୍ନା ଭଳିଆ ଲାଗୁଛନ୍ତି, ଆଉ କିଏ ଏଇ ଲୋକ, ଆମେ ଟିକେ ଜାଣିବାକୁ ଭଲସେ ଚାହୁଁ। ଡାକ୍ତର ସେ ଭାର ନିଜେ ଦାୟିତ୍ୱରେ ନେଲେ। କହିଲେ, ତାଙ୍କୁ ଗୋଟେ କାମ କର, ତାଙ୍କୁ ନେଇଯାଅ, ତାଙ୍କ ଚୁଟି ଦାଢ଼ି ସବୁ କିଛି କାଟି ତାଙ୍କୁ ଭଲସେ ଖିଅର କରିଦେବ, ତାପରେ ତାଙ୍କ ମୁହଁଟା ସମ୍ପୂର୍ଣ୍ଣ ଭାବରେ ଦେଖିବ। ଆଉ ତାଙ୍କ ଶରୀର ତ କ୍ଷୀଣ ହେଇଯାଇଛି, ମୁହଁଟା ସମ୍ପୂର୍ଣ୍ଣ ଭାବରେ ଜଣା ପଡ଼ିଗଲେ ଜାଣିପାରିବ ତୁମ ସ୍ୱାମୀକି ଆଉ କିଏ। ସେଇଆ ହେଲା, ସେଇଆ ବି କଲେ। ତାକୁ ସଜେଇ ଦେଲେ, ଭଲ ଭାବରେ ସଜେଇ ଦେଲେ। ଚୁଟି ଫୁଟି କାଟିକି ତାକୁ ଗୋଟେ ସୁନ୍ଦର, ଯେମିତି ମଣିଷ ସେମିତି ସଜେଇ ଦେଲେ। ପାଗଳ ଅବସ୍ଥାରୁ ଭଲ ମଣିଷ ଭଳି ଦେଖାଗଲା। ପ୍ରକୃତରେ ସେ ଥିଲା ଶ୍ୟାମବାବୁ। ତାଙ୍କ ସ୍ତ୍ରୀ ଯେତେବେଳେ ଦେଖିଲା ଖାଲି ଦେହଟା ଭାଙ୍ଗି ଯାଇଛି, ସେଠୁ ବହୁତ ବହୁତ କାନ୍ଦିଲା। କିନ୍ତୁ ସେତେବେଳେ ଶ୍ୟାମବାବୁ ସେ କିଛି ଜାଣିପାରୁନଥାନ୍ତି। ତାଙ୍କ ସ୍ତ୍ରୀ ଯେତେବେଳେ ଜୋରେ କାନ୍ଦି ଉଠିଛି, ସେ ଯେତେବେଳେ ଅନେଇ ଦେଇଛନ୍ତି, ସେ ଟିକେ ଟିକେ ତାଙ୍କୁ ଚିହ୍ନା ଚିହ୍ନା ଲାଗୁଛି। ସେ ଭଲ ଭାବରେ ଜାଣିନାହାନ୍ତି। ସିଏ ସେଠୁ କ'ଣ କଲା ନା, ହଠାତ୍ ସେଠୁ ଦୌଡ଼ିକି ଯିବା ସମୟରେ ଗୋଟିଏ ଗାଡ଼ି ଆସିକି ତାଙ୍କ ସହିତ ଧକ୍କା ହେଇଗଲା। ବାଇକ୍ଟା ଥିଲା। ଯେମିତି ତାଙ୍କ ସହିତ ଧକ୍କା ହେଇଯାଇଛି, ସେ ପୁଣି ପଡ଼ିଗଲେ। ପଡ଼ିଯିବାରୁ ସେ ବେହୋସ ହେଇଗଲେ। ତାକୁ ଉଠେଇକି ମେଡ଼ିକାଲ ନେଇକି ଗଲେ। ସେ ଯେତେବେଳେ ମେଡ଼ିକାଲ ନେଇକି ଯାଇଛନ୍ତି, ସେ ମେଡ଼ିକାଲ ରହିଲେ। ଡାକ୍ତର ତାଙ୍କର ସେବା କଲା। କିଛି ସମୟ ପରେ ସେ ଯେତେବେଳେ ସେନ୍ସ ଫେରି ପାଇଛନ୍ତି, ସେ ଉଠିଲେ। ତାଙ୍କର ମନେ ପଡ଼ିଗଲା ଘର କଥା। ଚିତ୍କାର କରିକି ଡାକିଲେ ତାଙ୍କ ସ୍ତ୍ରୀଙ୍କ ନାଁ ଧରିକି। ସମସ୍ତେ ବାହାରେ ଥିଲେ, ଦୌଡ଼ିଗଲେ। ଦେଖିଲା ବେଳକୁ ଶ୍ୟାମବାବୁ ଉଠିକି ବସିଛନ୍ତି। ତାଙ୍କର ପୂର୍ବ କଥା ସବୁ ମନେ ପଡ଼ିଯାଇଛି। ତାଙ୍କ ସ୍ତ୍ରୀକୁ ଦେଖିକି ଚିହ୍ନିଲେ, ପିଲାମାନଙ୍କୁ ଦେଖିକି ଚିହ୍ନିଲେ। ସ୍ତ୍ରୀ ବହୁତ କାନ୍ଦିଲା ତାଙ୍କୁ ଧରିକି। କହିଲା, ବହୁତ ଆମେ ଖୋଜିଲୁ, କିନ୍ତୁ ତୁମ ପତ୍ତା କିଛି ପାଇଲୁନୁ, ଆଉ ସମସ୍ତେ କହିଲେ ମରିଯାଇଛନ୍ତି, ତେଣୁ ମୋର ଏଭଳିଆ ବିଧବା ବେଶ। ସେ କହିଲେ, ନାଇଁ, ମୁଁ ମରିନଥିଲି। ମୁଁ ଖାଲି ଏତିକି ମୋର ମନ ଅଛି ଯେ ମୁଁ ପଡ଼ିଗଲି ଯେତେବେଳେ ମୁଁ ଗାଡ଼ିରୁ ବାହାରି ପଡ଼ିଥିଲି, ଆଉ ତାପରେ କ'ଣ ହେଲା ମୁଁ ଜାଣିନି। ହୁଏତ ମୋତେ କିଏ ଦେଖିକିରି ଆଣିକି ମୋତେ ଟିକେ ସେବା ଶୁଶ୍ରୂଷା ଭଲ କରିକି ଆଣିକି ଛାଡ଼ିଛି। ମୁଁ ପଳେଇ ଆସିଛି। ମୋ ମୁଣ୍ଡ ସେଇଥିପାଇଁ କାମ କରେନି। ମୋର କିଛି ମନେ ପଡ଼ୁନଥିଲା, ଖାଲି ଟିକେ ଟିକେ ଝାପ୍ସା ମନେ ପଡ଼ୁଥିଲା। ତାପରେ ତାଙ୍କ ସ୍ତ୍ରୀ ବହୁତ କାନ୍ଦିଲା। ସବୁ କଥା ଖୋଲିକି କହିଲା, ସାନ ଭାଇ ବହୁତ ଦିନ ଆମକୁ ଭଲରେ ରଖିଲା, କିନ୍ତୁ ଯେତେବେଳେ ବାହା ହେଲା, ତା ସ୍ତ୍ରୀ ଆସିକି ଆମ ପରିବାରକୁ ଏଇଭଳିଆ ବ୍ୟବହାର କଲା। ମୁଁ ଘର ଛାଡ଼ିକି ପଳେଇ ଆସିଲି। ଶ୍ୟାମବାବୁ କହିଲେ, ତୁମେ ବ୍ୟସ୍ତ ହୁଅ ନା, ମୁଁ ବର୍ତ୍ତମାନ ଭଲ ମଣିଷ ଅବସ୍ଥାକୁ ଫେରି ଆସିଛି, ଆଉ ଅସୁବିଧା କିଛି ହେବନି। ସହରରେ ମୋର ବେପାର ଚାଲିଛି। ହଁ, କିଛି ଦିନ ହେଲା ବନ୍ଦ ପଡ଼ିକି ରହିଥିବ। ମୁଁ ଯାଉଛି, ପୁଣି ସବୁ କଥା ବୁଝିବି। ତୁମେ ଏଇଠି ଥାଅ, ମୁଁ ବୁଝାବୁଝି କରିକି ସବୁ ଆସେ, ତାପରେ ଘରକୁ ଯିବା। ଶ୍ୟାମବାବୁ ଗଲେ ସହର। ସେଠି ଯାଇକି ସବୁ ବୁଝାବୁଝି, ତାଙ୍କ ବେପାର କଥା ବୁଝିଲେ। ବୁଝାବୁଝି କରିକି ଲୋକ ସମସ୍ତେ ଯେତେବେଳେ ଦେଖିଲେ, ବହୁତ ଖୁସି ହେଇଗଲେ। ମନ ଦୁଃଖ କରି ପକେଇଲେ, କିଏ କାନ୍ଦି ପକେଇଲେ। କହିଲେ, ଏଇଭଳିଆ ଅବସ୍ଥାରେ ମୁଁ ଆଜି ମରି ମାନେ ମୃତ୍ୟୁ ମୁହଁରୁ ଫେରିକି ଆସିଛି। ତାପରେ ତାଙ୍କ ବେପାର ଯେମିତି ଚାଲିବା କଥା, ପୁଣି ସେଠୁ ଚଲେଇଲେ। ଚଲେଇଲା ପରେ ପୁଣି ସ୍ତ୍ରୀ ପିଲା ସମସ୍ତଙ୍କୁ ନେଇକି ଗାଁକୁ ଫେରିଲେ। ଲୋକମାନେ ଦେଖିକି କାବା ହେଇଗଲେ। ଆରେ, ଯାହାକୁ ଆମେ ମରିଯାଇଛି ବୋଲିକି କହୁଛୁ, ଆଜିକି 4-5 ବର୍ଷ ତଳେ, ସେ ପୁଣି ଫେରିକି ଆସିଛି। ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଥାନ୍ତି। ଯେତେବେଳେ ଶ୍ୟାମବାବୁ ଘରକୁ ଯାଇଛନ୍ତି, ତାଙ୍କ ଭାଇ ଦେଖିକି ଛାନିଆ ହେଇଗଲେ। ବଡ଼ ଭାଇ କେମିତି ବଞ୍ଚିଥିଲେ, କେଉଁଠି ଥିଲେ, ଆମେ ତ ଖୋଜିକି ପାଇଲୁନୁ। ଘରେ ପହଞ୍ଚିକି କିଛି ସମୟ ରହିଲା ପରେ ଶ୍ୟାମବାବୁ ଭାଇକି ପାଖକୁ ଡାକିଲେ। କହିଲେ, ମୁଁ ମରିଯାଇଛି, ମୁଁ ବଞ୍ଚିନି, ମୁଁ ମରିଯାଇଛି। ମୁଁ ମରିବା ପରେ ତୋ ଭାଉଜ, ତୋ ଏ ଛୁଆ ଦୁଇ ଜଣକୁ ତୁ ଏଇଭଳିଆ ବ୍ୟବହାର କରିଥିଲୁ ନା? କିଛି ଦିନ ପାଳିଲୁ ଭଲରେ, ତାପରେ ତୋ ସ୍ତ୍ରୀ ଆସିଲା ପରେ ତୋର ସ୍ୱଭାବ ବଦଳିଗଲା। ଏମାନେ କ'ଣ ଖରାପ ଥିଲେ ନା ଖାଇଯାଉଥିଲେ ନା ତୋତେ ହଇରାଣ କରୁଥିଲେ? ସାନ ଭାଇ ନିଜର ଭୁଲ ବୁଝିପାରିଥିଲା। କହିଲା, ଭାଇ, ମୁଁ ଟିକେ ଛଳନାରେ ପଡ଼ିଯାଇଥିଲି। ଗୋଟେ ନାରୀ ମୋତେ ଏମିତି ମାୟା ଦେଖେଇ ଛଳନାରେ ପକାଇ ଦେଇଥିଲା ଯେ ମୁଁ କ'ଣ କରୁଥିଲି କିଛି ଜାଣିପାରୁନଥିଲି। ତେଣୁ ଭାଉଜ ପ୍ରତି, ପିଲାମାନଙ୍କ ପ୍ରତି ବହୁତ ଅନ୍ୟାୟ କରିଛି। ଭାଇର ଗୋଡ଼ ଧରିକି କାନ୍ଦିଲା। ଭାଇ କହିଲା, ମୁଁ ତୋତେ କ୍ଷମା କରିଦେଲି, ତୁ ଉଠିଯା। ଯାହା ହେବା କଥା ହେଇଗଲାଣି। ତାଙ୍କ ଜୀବନରେ ଯାହା ଦୁଃଖ ପାଇବା କଥା ପାଇଗଲେଣି, ଆଉ ଏଣିକି ଦୁଃଖ ନାହିଁ। ପୁଣି ତାଙ୍କ ସଂସାର ହସି ଉଠିଲା। ପୁଣି ଅଭାବ କୁଆଡ଼େ ଚାଲିଗଲା। ପୂର୍ବ ପରି ସଂସାର ଯେମିତି ଥିଲା ହସ ଖୁସିର, ସେମିତି ହେଇଗଲା। ଦର୍ଶକ ବନ୍ଧୁ, ଇଏ ହେଉଛି ଗୋଟିଏ କାହାଣୀ, ଗୋଟିଏ ଜୀବନ ଆଉ ଗୋଟିଏ ପରିବାର। ଏ କାହାଣୀରୁ ଆମେ ଏଇଆ ଶିଖିଲେ ନା, ପରିବାର ଭିତରେ ଯଦି ଜଣଙ୍କର ଅନୁପସ୍ଥିତି ହେଇଯାଏ, ସେଠି ଘରେ ଥିବା ଅନ୍ୟମାନେ ତାର ପିଲାମାନଙ୍କୁ, ତା ସ୍ତ୍ରୀଙ୍କୁ ଟିକେ ଭଲ ବ୍ୟବହାର କରିକି ରଖିବା ପାଇଁ ଚାହିଁଥାନ୍ତି। କିନ୍ତୁ ଯଦି ସେଇ ଜାଗାରେ ତାଙ୍କୁ ଅପମାନ ଦିଆଯାଏ, ତାଙ୍କୁ କଟୁ ଭାଷା କୁହାଯାଏ, ତାହେଲେ ଜଣକୁ ହରେଇକି ସେମାନେ ଯେତିକି କଷ୍ଟ ପାଇଛନ୍ତି, ଏ ଭାଷା ତାଙ୍କୁ ସହିବା ବହୁତ କଷ୍ଟକର ହେଇଥାଏ। ତେଣୁ ଦର୍ଶକ ବନ୍ଧୁ, ମଣିଷ ଜୀବନ ସାମାନ୍ୟ ଟିକେ ସ୍ନେହ ବଳା କଥାରେ ବଞ୍ଚି ରହିବ। ସିଏ ଯଦି ଅତ୍ୟନ୍ତ ଦୁର୍ବ୍ୟବହାରରେ ପଡ଼ିଯାଏ, ତାକୁ ଯଦି ଭାଷା ଖରାପ କରି କୁହାଯାଏ, ତାହେଲେ ସେ ଦୁଃଖ ସାଙ୍ଗକୁ ତା ମୁଣ୍ଡ ଉପରେ ନଳିତା ବିଡ଼ା ବୋଝ ମୁଣ୍ଡେଇଲା ଭଳି ଲାଗିବ। ତେଣୁ ଦର୍ଶକ ବନ୍ଧୁ, ମଣିଷ ମଣିଷଙ୍କୁ ସ୍ନେହ ଆଦର ଦେଇ ଭଲ ପାଇବା ଦେଲେ ମଣିଷ ତାର ସମସ୍ତ ଇଚ୍ଛା ପୂରଣ କରିବାକୁ ବି ଆଗେଇ ଆସିବ। କିନ୍ତୁ ତାକୁ ହତାଦର କଲେ ସେ ସବୁବେଳେ ଦୂରେଇ ରହିବାକୁ ଚେଷ୍ଟା କରିବ। କାହାଣୀଟି କେମିତି ଲାଗିଲା ଦର୍ଶକ ବନ୍ଧୁ? ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋତେ ଲାଇକ୍, କମେଣ୍ଟ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ପୁଣି କାଲିକି ଆଉ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆପଣଙ୍କ ପାଖକୁ ଆସିବି।